ବନ୍ଧୁଗଣ, ଶୁଭ ଓଡ଼ିଶା ସ୍ୱାଗତ କରୁଛି। ଏଇ ପୁରା ଭିଡ଼ିଓ ଉପରେ ଟିକେ ଆଜି ନଜର ପକାନ୍ତୁ। ଦେଖୁଛନ୍ତି ଯେଉଁ ଗାଁରେ ଡିଜେ ପଶିଛି, କ'ଣ ହେଉଛି ଦେଖନ୍ତୁ। କ'ଣ ଆଜି ଏ ସମ୍ପୂର୍ଣ୍ଣ ଖବର ଉପରେ ଟିକେ ଆସନ୍ତୁ ଦୃଷ୍ଟି ଆକର୍ଷଣ କରିବା। ଏଇ ଦେଖ, ଡିଜେ ଯେଉଁ ଗାଁ ଭିତରେ ପଶିଛି, ବିଶ୍ୱାସ କରନ୍ତୁ, ଏ ଗାଁରେ ହେଉଛନ୍ତି 5ରୁ 10 ପେସେଣ୍ଟ ଅଛନ୍ତି। ଇଏ ପେସେଣ୍ଟ ଅଛନ୍ତି, ହୃଦୟ ରୋଗରେ ଅଛନ୍ତି, ହାର୍ଟ, ମୁଣ୍ଡ ଟ୍ୟୁମର ଅଛି ଆଉ ବ୍ଲଡ଼ ପ୍ରେସର, ସୁଗାର, ଏମିତି ତ କହିଲେ ଆଜିକା ସମୟରେ ଘର ଘର ରୋଗୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଭିନ୍ନ ରୋଗରେ, ଗ୍ୟାସ୍, ଡାଇବେଟିସ୍ ଏ ତ ହେଇଗଲା ସହଜ, ଅନ୍ୟାନ୍ୟ ରୋଗ ବି ମାନେ ଦେଖା ଦେଉଛି। କିନ୍ତୁ ଏଇ ଯେଉଁ ଶବ୍ଦ ପ୍ରଦୂଷଣ କଥା କହୁଛନ୍ତି, ଆମେ କହୁଛ ଶବ୍ଦ ପ୍ରଦୂଷଣ, ଏ ଶବ୍ଦ ସାଙ୍ଗରେ ଆଉ ଗୋଟେ ପ୍ରଦୂଷଣ, ସିଏ ଯେଉଁ ପ୍ରଦୂଷଣ, ଇଏ ଶବ୍ଦ ପ୍ରଦୂଷଣ, ଇଏ ଦୁଇଟା ଯାକ ମିଶିଗଲା ବେଳକୁ ଆଜ୍ଞା ରାତି ଟୋଟାଲି ଘରେ ଶୋଉନାହାନ୍ତି ଲୋକମାନେ। କାହିଁ ଏଇ ଯେଉଁ ଗରମ 41 ଡିଗ୍ରୀ କି, ତାପରେ ଇଏ ହେଉଛନ୍ତି 1000 ଡିଗ୍ରୀ, 1500 ଡିଗ୍ରୀ ଧରି ଇଏ ବୁଲୁଛନ୍ତି। ଆଜ୍ଞା, ରାତି କେହି ଶୋଉନାହାନ୍ତି। ଆଜ୍ଞା, ଆପଣ ବାହା ହେବେ, ସାହା ହେବେ, ବ୍ରତଘର କରୁଛନ୍ତି, ଠିକ୍ ଅଛି। ଆପଣ ଖୁସିରେ ଆମେ ଖୁସି, ଆପଣଙ୍କ ଦୁଃଖରେ ଆମେ ଦୁଃଖୀ। ଏକଦମ ସୁନ୍ଦର କରନ୍ତୁ ଆଜ୍ଞା, ସେ ହାରମାନ୍ୟ କରନ୍ତୁ, ସେ ତୁରି କରନ୍ତୁ, ସେ ଯେଉଁ ଟେଁ ଟେଁଆ ବାଜା ଗୋଟେ ଅଛି, ସେ ତାକୁ ନେଇ କରନ୍ତୁ ପ୍ଲେନ୍ରେ। ଅନ୍ୟକୁ ଅଶାନ୍ତି ଦେଇ ଆମେ ଖୁସି ବନେଇବା ଆଜ୍ଞା, ଦେଶ ବିଦେଶରେ ଯୁଦ୍ଧ ଚାଲୁଥିଲା ବେଳେ ଆମେ କେଉଁଠି ଟିକେ ଦୀପ ଫୀପ ଲଗେଇ ଠାକୁରଙ୍କୁ ଡାକିବା କିମ୍ବା ସେଇଠି ଟିକେ ଆମେ ଯଦି ପୂଜା ଅର୍ଚ୍ଚନା କରିବା, ଆପଣଙ୍କ ପାଇଁ ଯାହା ଆପଣ ମାନସିକ ରଖିଯିବେ, ଆପଣଙ୍କର ପୂର୍ଣ୍ଣ ହେବ। ଅନ୍ୟ ଲୋକଙ୍କ ଆଶୀର୍ବାଦରେ ଆପଣଙ୍କର ବି ପୁଣ୍ୟ ହେବ। ଆପଣ ଆଉ କାହାକୁ ଅଶାନ୍ତି ଦେଇ ଆମେ ମାନସିକ ପୁରା କରିବା, ଆଜ୍ଞାଙ୍କ ମାନସିକ ପୁରା ହେବ? ଏ ପୋଥି, ବେଦ, ପୁରାଣ ଯାହା କରେ, ତାକୁ ବି ଯଦି ଫଲୋଅପ୍ କରି ଆମେ ବାହାଘର, ତିଥି, ବ୍ରତଘର ଏସବୁ କରୁଛନ୍ତି, ତାହେଲେ ଅନ୍ୟକୁ ଅଶାନ୍ତି ଦେଇ ଆମେ କେମିତି ପାଳନ କରୁଛନ୍ତି? ଆଜ୍ଞା, ଟିକେ ଦୃଷ୍ଟି ପକାନ୍ତୁ। ଏଇ ଯେଉଁ ହୃଦୟ ରୋଗରେ କିଏ ହାର୍ଟ, କିଏ ବ୍ଲଡ଼ ପ୍ରେସର, କିଏ ସୁଗାର, ହୃଦୟ ରୋଗରେ ତ ବହୁତ ଆକ୍ରାନ୍ତ ହେଉଛନ୍ତି ଆଜ୍ଞା ଏଇ ଏ ଶବ୍ଦ ପ୍ରଦୂଷଣ ପାଇଁ। ଏ ଯେଉଁ ଶବ୍ଦ ପ୍ରଦୂଷଣ ବନ୍ଦ ହେବା ପାଇଁ ବହୁ ଆଗରୁ ସୁପ୍ରିମକୋର୍ଟ, ହାଇକୋର୍ଟ ଲ ଅର୍ଡ଼ରରେ ଅଛି। ଅର୍ଡ଼ରରେ ଥିଲା ବେଳେ ଯେ ତାକୁ ଅମାନ୍ୟ କରିଛନ୍ତି। ଯଦି ସେଇ ଏଇ ଶବ୍ଦ ପ୍ରଦୂଷଣକୁ ବନ୍ଦ କରିବା ପାଇଁ ଯଦି ଆମ ମାନ୍ୟବର ଓଡ଼ିଶା ରାଜ୍ୟ ସରକାର ଚାହିଁବେ, ତାହେଲେ ଆଉ ଟିକେ ଖାଲି ଲାଗୁ କରିଦେଲେ ସମ୍ପୂର୍ଣ୍ଣ ଏକାଥରେ ବନ୍ଦ ହେଇଯାନ୍ତା। ନଚେତ ଧୀରେ ଧୀରେ ଯେଉଁ ରୋଗ ବ୍ୟାପୁଛି, ନୂଆ ନୂଆ ରୋଗ ଦେଖାହେଉଛି, ବିଭିନ୍ନ ସମୟରେ ଡକ୍ଟର କୁହନ୍ତି ହୃଦୟ ରୋଗ ଏ ଯେଉଁ ଶବ୍ଦ ପ୍ରଦୂଷଣ ପାଇଁ। ଆଜ୍ଞା, ଇଏ ଯେଉଁ 1000 ଡିଗ୍ରୀ ଧରି ଗାଁ ରାତିରେ ବୁଲଉଛନ୍ତି, ପାହାଡ଼ ପର୍ବତ ତ ରାତି ଦିନ ଫୁଟୁଛି ଆଜ୍ଞା, ଠୋ ଠା ଢୁ ଢା, ସିଏ ତ ଘର ଗଛ ଭଳି ହଲିଲାନି ସବୁ। ଆଉ ଇଏ ଯେଉଁ 1000 ଡିଗ୍ରୀ ଧରି ଗାଁରେ ପଶୁଛନ୍ତି ଆଜ୍ଞା, କଂକ୍ରିଟ୍ ବି ଦିଫାଳ ହେଉଛି। ଆଉ ଯେଉଁମାନେ ଯେଉଁ ପେସେଣ୍ଟ ଅଛନ୍ତି, ସେ ଭାଇ ବନ୍ଧୁମାନେ, ସିଏ ବି ଶୋଇପାରୁନାହାନ୍ତି, ନା କହିପାରୁଛନ୍ତି, ନା ସହିପାରୁଛନ୍ତି, ନା ରହିପାରୁଛନ୍ତି। ତେଣୁ ସିଏ ଏକ ପ୍ରକାର ସେ ମୃତ୍ୟୁ ସାଙ୍ଗରେ ଲଢ଼େଇ କରୁଛନ୍ତି। ତାଙ୍କୁ ଆମେ ଆ କରି ବରଂ ତାଙ୍କୁ ପ୍ରେରଣା ଦେଲେ ସିଏ ହୁଏତ ଆରୋଗ୍ୟ ହେବେ। ଭଗବାନଙ୍କୁ ଆମେ ପ୍ରାର୍ଥନା କଲେ ସେ ବଞ୍ଚି ଯାଇପାରିବେ, ରୋଗରୁ ବି ଆରୋଗ୍ୟ ହୋଇପାରିବେ, ସ୍ୱାସ୍ଥ୍ୟ ହେଇ ପୁଣି ଥରେ ଜୀବନଯାପନ କରିପାରିବେ। କିନ୍ତୁ ଇଏ ଯେଉଁ 1000 ଡିଗ୍ରୀ ଧରି ସବୁ ଗାଁରେ ପଶୁଛନ୍ତି ନା ଆଜ୍ଞା, ଇଏ ରୋଗ ଜଣେ ଥିଲେ ସେ ଆହୁରି ରୋଗୀ ହେଇଯିବ, ଯିଏ ଆରୋଗ୍ୟ ଥିବ ସେ ବି ରୋଗୀ ହେଇଯିବ। କାରଣ ଇଏ ଆଙ୍କ ଯେଉଁ ଶବ୍ଦ ପ୍ରଦୂଷଣରେ ଆକୁ ଟିକେ ଦୃଷ୍ଟି ଆକର୍ଷଣ କରୁଥିବେ। ଆମେ କହିବା, ଏଇ ଯେଉଁ ଚାଲିଛି ଏବେ ଟ୍ରେଣ୍ଡ ଗୋଟେ ଆପଣଙ୍କର ରାଘବ ଚାଡା, ରାଘବ ଚଡ୍ଡାରେ ଦେଖିଥିବେ ଯେମିତି ଭାଇରାଲ ହେଲା, ଫଟାଫଟ ଲୋକଙ୍କର ଫଲୋଅପ୍ ଥିଲା, ଗୋଟେ ଗୋଟେ ସେକେଣ୍ଡରେ ଫଲୋଅପର ଏକାଥରେ ଡାଉନ୍ ହେଲେ। ସେଇଭଳି ଯେ ସବୁଠାରୁ ବିଧାନସଭା ଆସାମିଲ ଠାରୁ ଫାଷ୍ଟ ଇଣ୍ଟରନେଟ୍ ଅଲ୍ ୱାର୍ଲଡ଼, ସାରା ପୃଥିବୀରେ ଦେଖନ୍ତୁ ଏସ୍ ଟି ଏମ୍ ଫାଇଲ୍ କଥା ଯେ କେଉଁଠି କେଉଁ ପୃଥିବୀ କୋଣ ଅନୁକୋଣରେ ସେ ହେଲା, ଗୋଟେ ମିନିଟ୍ରେ ଏକଦମ ଭାଇରାଲ। ଯେଉଁ କୌଣସି କଥା ହେଉଛି ଯେ ଇଣ୍ଟରନେଟ୍ରେ ଯଦି ଆମେ ଶବ୍ଦ ପ୍ରଦୂଷଣକୁ ବନ୍ଦ କରିବାକୁ ଚାହିଁବା, ରାଜ୍ୟ ସରକାରଙ୍କ ପାଖରେ ଏ ଦାବିପତ୍ର ଯଦି ଲାଇକ୍ କରି ସେୟାର କରିଦେବେ, ରାଜ୍ୟ ସରକାର ଦୃଷ୍ଟି ଆକର୍ଷଣ କରାଇବା, ପ୍ରକୃତରେ ସେ ହୃଦୟଙ୍ଗମ କରିବେ, ତାହେଲେ ଡିଜେ ଶବ୍ଦକୁ ସେ ବନ୍ଦ କରିବାକୁ ନିଶ୍ଚିନ୍ତ କଢ଼ା ପଦକ୍ଷେପ ନେଇ ନିର୍ଦ୍ଦେଶ ଦେବେ। ଏଇ ଶବ୍ଦ ପ୍ରଦୂଷଣ ପାଇଁ ଯେ ବିଭିନ୍ନ ରୋଗ ଦେଖାଦିଏ, ଯେ ରୋଗୀ, ଖାଲି ରୋଗୀ କଥା କହିବାନି, ସ୍କୁଲ କଲେଜ ଛାତ୍ରଛାତ୍ରୀ, ମଠ ମନ୍ଦିର, ଯେ କହିବା ମେଡ଼ିକାଲ, ଏଇ ସବୁ ଯେତେ ସଂସ୍ଥା, ଗଭର୍ଣ୍ଣମେଣ୍ଟର ସରକାରୀର ଯେତେ ସଂସ୍ଥା, ସମସ୍ତେ ଡିଷ୍ଟର୍ବ ହୁଅନ୍ତି ସମସ୍ତେ ଏଇ ଡିଜେ ଶବ୍ଦ ପାଇଁ। ବଜାର ଯଦି ଗୋଟେ ଡିଜେ ଯାଉଥିବ ଆଜ୍ଞା, ଆପଣ ସେ କରେ ଯାଇପାରିବେ? ତାପରେ ସେ ଯେଉଁ ଲାଇଟ୍ ପଡ଼ୁଛି ଦେଖନ୍ତୁ, ଆପଣଙ୍କ ଆଖିକି ସେ କଣା କରିଦେବ। ଏବେ ତ ଯେଉଁ ଆଖି ଗୁରା ସୁରକ୍ଷାରେ ଅଛି, ତାପରେ ଏଇ ଯେଉଁ ଲାଇଟ୍ ପଡ଼ୁଛି, ଆଖି ଖାଲି ଚଳଚଳିକି ଚଳଚଳିକି ଦେଖାଯିବ। ଆଜ୍ଞା, ଏଇଟା ସତ୍ୟ କଥା। ଆପଣ ନିଜେ ଅନୁଭବ କରୁଥିବେ ଯେ ବିଭିନ୍ନ ଜାଗାରେ ଯେଉଁ ବଜାର, ଗାଁ, ଗଳି, ସହର, ଟାଉନରେ ଏ ଯେଉଁ ଡିଜେ ଶବ୍ଦ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍ କରି ସେୟାର କରି। ଜୟ ଶ୍ରୀରାମ, ଭାରତ ମାତା କି ଜୟ।